ଆମେ ଅଛୁ ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ସମୁଦ୍ର ଉପକୂଳ ଅଞ୍ଚଳ ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ଦେଖାଉଛୁ। ଆପଣ ଦେଖିବାକୁ ପାଇପାରିବେ, ମୁଁ କ୍ୟାମେରା ପର୍ସନ ସହଯୋଗ କହିବି, ବାତ୍ୟା ୟସ୍ କିଭଳି ଭାବରେ ଚାଳ ଘରକୁ କିଭଳି ଭାବରେ ଭାଙ୍ଗି ଛାରଫାର କରିଦେଇଛି ଏବଂ ଛିନ୍ଭିନ୍ କରିଦେଇଛି। ଏ ଘର ଦୀର୍ଘ ଦିନ ହେଲା ଘର ଥିଲା, ପୁରୁଣାକାଳିଆ ଘର, ଯେଉଁ ଘରର କିଛି ଗୁରୁତ୍ୱ ରହିଛି ଯେ କି ବାଘମାରୀ ପଞ୍ଚାୟତର ଶିବ ମନ୍ଦିରର ପୂଜକ, ଦୀର୍ଘ ଦିନ ହେଲା ମହାଦେବକୁ ପୂଜା କରନ୍ତି, ସମାଜର ସମୁଦ୍ର କୂଳରେ ରହି ସମାଜର ମଙ୍ଗଳ ପାଇଁ, ପଞ୍ଚାୟତର ମଙ୍ଗଳ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ ସବୁବେଳେ ଭଗବାନଙ୍କୁ ଡାକନ୍ତି। କିନ୍ତୁ ଆଜି ଏ ଯେଉଁ ବାତ୍ୟାରେ ତାଙ୍କ ଘରର ଅବସ୍ଥା ଏଇଭଳି ହେଇଛି ଯେ କି ଏପର୍ଯ୍ୟନ୍ତ ଜଣେ ପୂଜକ ପରିଚିତ ଲୋକ ତାଙ୍କୁ ଘର ଖଣ୍ଡେ ମିଳିନାହିଁ, ତାହା ଏକ ଆଶ୍ଚର୍ଯ୍ୟର କଥା। ଆସନ୍ତୁ ଆମେ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ପରିଚୟ? ମୋ ନାଁ ତପନ କୁମାର ପଣ୍ଡା। କ'ଣ ଇଏ ୟସ୍ ବାତ୍ୟା ଭିତରେ ଆପଣ କ୍ଷତି କ'ଣ ହେଇଛି ଏ ବିଷୟରେ କହିବେ? ମୋର କ୍ଷତି ମାନେ ଘର ଆଉ ବିଶେଷ ଭାବରେ ରହିବା ପାଇଁ ବାସସ୍ଥାନଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଆଉ ଘର ଖଣ୍ଡେ ନାହିଁ, ଆଉ ସେଥିପାଇଁ ଗଛପତ୍ର ତ ଯାହା କ୍ଷତି ହୋଇଛି ସେ ତ ଆଉ କହିଲେ ନ ସରେ, ସେ କଥାରେ କଥା ନାହିଁ, କିନ୍ତୁ ଘର ଖଣ୍ଡେ ମୋର ନିହାତି ଆଜ୍ଞା ଦରକାର। ଆପଣ କ'ଣ ଏପର୍ଯ୍ୟନ୍ତ ଆଜି ଏପର୍ଯ୍ୟନ୍ତ ହେଲାଣି ସରକାର କହୁଛି ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ଆପଣ ଘର ପାଇନାହାନ୍ତି, ଆପଣ ଏଇ ଅଭିଯୋଗ କାହା ପାଖରେ କରୁଛନ୍ତି, କାହିଁକି ଘର ପାଇନାହାନ୍ତି, ଏ ବିଷୟରେ ଆମକୁ ଟିକେ ଅବଗତ କରାଇବେ କି? ନା ଆଜ୍ଞା, ଆମେ କାହାରି ପାଖରେ ସେମିତି ଅଭିଯୋଗ କରିନାହିଁ, ଆଉ ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି ଯେ ଘର ଖଣ୍ଡେ ତୁମକୁ ଦିଆଯିବ। କେତେ ଦିନ ହେଲା ଆପଣ, ଆଜି ତ ସମସ୍ତଙ୍କର ଘର ଦିଆଯିବ ଆପଣଙ୍କୁ, ଆପଣ ଜଣେ ପୂଜକ ପରିଚିତ ହେଲେ ଆପଣ ଘର ନିହାତି ଆବଶ୍ୟକତା, କାରଣ ଆପଣଙ୍କର ଯେଉଁ ଛାଟିମାଟି ଘର ଆମେ ଦେଖୁଛୁ ଯାହା, ଆପଣ ଘର ନିହାତି ଦରକାର, କିନ୍ତୁ ଆପଣ କ'ଣ ପାଇଁ ଦେଇନାହାନ୍ତି ଏ ବିଷୟରେ ଆପଣ କ'ଣ କହିବେ? ନା ସେମିତି ମୁଁ କିଛି କହିପାରିବି ନାହିଁ, ମୋତେ ତ କହିଛନ୍ତି, ଏହା କହିଛନ୍ତି, ମୋତେ ଆଶ୍ୱାସନା ଦେଇଛନ୍ତି ଯେ ହଁ ତୁମେ ଘର ଖଣ୍ଡେ ପାଇବ। ହଁ, ଘର ଖଣ୍ଡେ ପାଇବ, ବାତ୍ୟା ଗଲାଣି, ହୁଡ଼ୁହୁଡ଼ୁ ଗଲାଣି, ଫାଇଲିନ୍ ଗଲାଣି, କେତେ କ'ଣ ଗଲାଣି ଏ ଅଞ୍ଚଳରେ, ଯେ ସମୁଦ୍ରକୂଳିଆ ଅଞ୍ଚଳ, ମହାଦେବଙ୍କର ପୂଜକ, ଅଞ୍ଚଳର ପୂଜକ, ପରିଚିତ ଲୋକ, ସମସ୍ତେ ଭଲ ମନ୍ଦ କରି ତାଙ୍କୁ ଜାଣିଛନ୍ତି। ଯଦି ତାଙ୍କ ଘର ଏଇରକମ ହୋଇଥିବ ତାହେଲେ ଏଇ ଅଞ୍ଚଳର ଅନ୍ୟମାନଙ୍କ ଘର କ'ଣ ହୋଇଥିବ ତା ସାଧାରଣରେ ଆପଣ ଅନୁମାନ କରିପାରୁଥିବେ। ଆସନ୍ତୁ ଆମେ ଜଣେ ଆଉ ଜଣେ ପୂଜକ ଅଛନ୍ତି ପଚାରିବା, ସେ ମଧ୍ୟ କହିବେ, କାରଣ ଏ ଯେଉଁ ଅବସ୍ଥା, ଏ ଯେଉଁ ବାତ୍ୟାର ଯେଉଁ ଅବସ୍ଥା, ତାପରେ ଯେଉଁ ତାଙ୍କର ଘର ଯେଉଁଭଳିଆ ହୋଇଛି ଅବସ୍ଥା ଦେଖନ୍ତୁ କିଭଳି ଭାବରେ ଇଏ ହେଇଛି। କ୍ୟାମେରା ପର୍ସନ ଆଉ ଥରେ କହିବି ତାଙ୍କର ଗଛବୁର୍ଚ୍ଛ କିଭଳି ଭାଙ୍ଗିଛି ଏବଂ ତାଙ୍କର କ୍ଷୟକ୍ଷତି କିଭଳି ହୋଇଛି ସେ ବିଷୟରେ କହିବି। ଆସନ୍ତୁ ଆମେ ପଚାରିବା, ଆଉ ଜଣେ ପୂଜକ ଅଛନ୍ତି, ସେ ମଧ୍ୟ ଏ ଘରର ଜଣେ ସଦସ୍ୟ, ସେ ମଧ୍ୟ ମହାଦେବ ମନ୍ଦିରରେ ପୂଜା କରନ୍ତି। ଆପଣ ପରିଚୟ? ଦିଲୀପ ପଣ୍ଡା, ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ, ଗାଁ ବି ବାଘମାରୀ। କ'ଣ ଇଏ ଘର ବିଷୟରେ, ସମସ୍ତଙ୍କୁ ତ ଘର ସରକାର ଡିକ୍ଲେୟାର କରୁଛି ଦିଆଯାଉଛି, କାହିଁ ଆପଣ ଏପର୍ଯ୍ୟନ୍ତ ଅବହେଳିତ ଅଛନ୍ତି ଏ ବିଷୟରେ କହିବେ ଟିକେ? ଅବହେଳିତ ମାନେ କ'ଣ କଥା ହେଉଛି, ଲିଷ୍ଟରେ ଆମେ ଦେଖିଲୁ, ଆର ବର୍ଷ ଲିଷ୍ଟରେ ଦେଖିଲୁ ଆମ ନାଁ ଆସିନି, ତା ପୂର୍ବ ବର୍ଷ ଲିଷ୍ଟରେ ଦେଖିଲୁ ଆମ ନାଁ ଆସିନି, ଏ ବର୍ଷ ଲିଷ୍ଟରେ ବି ଦେଖିଲୁ ଆମ ନାଁ ଆସିନି, ତ ଆମର କ'ଣ ଦେଖିକି ସରକାର ଆମକୁ ଦେଇନାହାନ୍ତି ଘର ସେ କଥା ତ ଆମେ କହିପାରିବୁନି, ଆଉ କାହା ପାଖରେ ବି ଅଭିଯୋଗ କଲା ଭଳିଆ ଆମେ ସମ୍ଭବ ନୁହଁ, ଯେହେତୁ ସରକାର କ'ଣ ଦେଖିଛନ୍ତି ମୁଁ ତ ଜାଣିପାରୁ ନାହିଁ। ମୁଁ ଗୋଟେ ଷ୍ଟୁଡେଣ୍ଟ, ପାଠ ପଢ଼ୁଛି, ବାପା ପୂଜାରୀ, ପୂଜା କରନ୍ତି, ମନ୍ଦିର ସେବକ, ସମୁଦ୍ରେଶ୍ୱର ମହାଦେବର ସେବକ, ଉପକୂଳବର୍ତ୍ତୀ, ସବୁ ବର୍ଷ ଏଇଭଳିଆ ଆମେ କ୍ଷତି ସହୁଛୁ, ସବୁ ବର୍ଷ ଆମେ ଏଇଭଳିଆ କ୍ଷତି ସହୁଛୁ, ଏଇଟା ପ୍ରଥମ ବର୍ଷ ନୁହଁ ଯେ ଓଏସ୍ ଆସିକି ଯଦି ବି ବାତ୍ୟା ପ୍ରଭାବ ଆଉ କେଉଁଠି ପଡ଼ିଥାଏ, ଉପକୂଳବର୍ତ୍ତୀରେ ଆପଣମାନେ ଜାଣିଥିବେ ତାର କିଛି ଅଂଶ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ, ତ ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ମାନେ ଉପକୂଳବାସୀ ଯାହା ହେଲେ ବି କ୍ଷତିଗ୍ରସ୍ତ ହେବେ, ତ ଆମେ ଏଇଭଳିଆ ସବୁ ବର୍ଷ ଘର ଆମର ଭାଙ୍ଗୁଥାଏ, ପୁଣି ଆମେ କିଛି ପଇସାପତ୍ର ଖର୍ଚ୍ଚ କରିକି ସେଇ ଘରକୁ ମରାମତି କରୁଥାଉ, ଯେହେତୁ ବାପା ଗୋଟେ ପୂଜକ, ଦୁଇ ଭାଇ ପାଠ ପଢ଼ୁଛୁ, ତ ବାପାଙ୍କର ସେତିକି ଧନ ସମ୍ପତ୍ତି ନାହିଁ ଯେ ବାପା ଜଣେ ଏକା ଘର କରିକି ଆମକୁ ସୁରକ୍ଷିତ ଦେବେ। ନିଶ୍ଚିତ ଭାବରେ ଯାହା କହିଛନ୍ତି, ବାପା ଏକା ରୋଜଗାର କରୁଛନ୍ତି, ଆମକୁ ସୁରକ୍ଷିତ କିପରି ଭାବରେ ଦେବେ, ସମୁଦ୍ରକୂଳର ଅଞ୍ଚଳ, ସମୁଦ୍ରେଶ୍ୱରୀ ଯେଉଁ ମହାଦେବ ପୂଜକ, ଭଗବାନଙ୍କୁ ଡାକନ୍ତି ସମାଜର ମଙ୍ଗଳ ପାଇଁ, ଅଞ୍ଚଳର ମଙ୍ଗଳ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ, ଆଜି ତାଙ୍କୁ ଯଦି ଏଭଳିଆ ଅବହେଳିତ କରି ରଖାଯାଉଛି ବଡ଼ ଦୁଃଖର ବିଷୟ। ଆଗାମୀ ଦିନରେ ନ୍ୟୁଜ୍ ପ୍ରସାରଣ ପରେ ସରକାର ଏବଂ ସରପଞ୍ଚ ଏବଂ ପ୍ରଶାସନ, ରାଜନଗର ବ୍ଲକ ପ୍ରଶାସନ କିଭଳି ଭାବରେ ତତ୍ପର ଦେଖାଉଛି ତାହା ଦେଖିବାର ବାକି ରହିଲା। ରାଜନଗର ବାଘମାରୀ ପଞ୍ଚାୟତରୁ ହିମାଦ୍ରି ଭୂଷଣ ମାଝୀ, ଅର୍ଗସ୍ ନ୍ୟୁଜ୍।